ଓଡ଼ିଶା ଭଏସ୍ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖଣ୍ଡାବୁଡ଼ା ଗ୍ରାମରେ ଆଜି ଏକ ଐରାସ ସାପକୁ ଉଦ୍ଧାର କରିଛି ବନ ବିଭାଗ। ଘଟଣା ମୁତାବକ ଆଜି ସକାଳୁ କିଛି ଗ୍ରାମବାସୀ ଏକ ବାଉଁଶ ବୁଦା ଉପରେ ଏକ ବଡ଼ ସାପଟିକୁ ଦେଖିବାକୁ ପାଇ ବାରିପଦା ସ୍ଥିତ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନ୍ ଟିମ୍ ପହଞ୍ଚି ବହୁ କଷ୍ଟରେ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସାପଟି ଏକ 12 ଫୁଟ ଲମ୍ବର ଐରାସ ସାପ। ଉଦ୍ଧାର ସାପଟିକୁ ଶିମିଳିପାଳ ଅନ୍ତର୍ଗତ ସିଜୁପାଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24। ଗଲାବେଳେ